ପୁଣି ଦେଶରେ କରୋନା ବିସ୍ଫୋଟକ ଚବିଶ ଘଣ୍ଟାରେ 3000 ଟପିଲା ସଂକ୍ରମଣ ଗତ 6 ମାସରେ ଏହା ସର୍ବାଧିକ ଦୈନିକ ସଂକ୍ରମଣରେ 40% ବୃଦ୍ଧି ଦିଲ୍ଲୀ ମହାରାଷ୍ଟ୍ର କେରଳ ଓ ଗୁଜରାଟରେ ସର୍ବାଧିକ ସଂକ୍ରମଣ କାୟା ମେଲାଉଛି ନୂଆ ଭାରିଆଣ୍ଟ XBB.1.16 ଦିଲ୍ଲୀରେ ଦୈନିକ ସଂକ୍ରମଣ 300 ଉପରେ ଥିବା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଜରୁରୀକାଳୀନ ବୈଠକ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13509କୁ ବୃଦ୍ଧି ବ୍ୟୁରୋ ରିପୋର୍ଟ HMTV ଓଡ଼ିଆ।